নমো ভগবতে বাসুদেবায়। ওম নমো ভগবতে বাসুদেবায়। ওম নমো ভগবতে বাসুদেবায়। মঙ্গলাচরণ বাগীশা যস্য বন্দনে লক্ষ্যে সূর্য চ বক্ষ্যসি যশতে হৃদয় বসতি তহনুষ্যম ভজে বিশ্ব সর্বদিবা লক্ষণম শ্রীকৃষ্ণাখ্য পরধ্যাম জগদ্ধাম নমামি তত মাধব মাধব বৈশ্য সর্বসিদ্ধি বিনায়দে বন্দে পরস্পরত্যম পরস্পরম প্রিয় লোকম মুখং করতি বাচলম পঙ্গু লঙ্ঘয়তে গিরি যৎকৃপাহতমহ বন্দে পরমানন্দ हो माधव जो ब्राह्मण रुद्रेणन्तु स्तुतन्ति दैवस्तव देवसङ्गपद पश्यन्ति जो समज्ञ ध्यान वसते गतगते मनसा पश्यन्ति जो जोगिना जस्यन्ते न बुद्धिसुरसुरगण देवायस्तुते नमः नारायणं नमस्कृत्यं नरचैव नरोत्तमं देवी सरस्वती व्यासं तत जयमुदीरयम्। विंश अध्याय पंचम स्कंद विंश अध्याय शुक उवाच बोल प्रेमानंदवार हरि बोल। हे अनंतरे हे राजन पक्ष आदि जे हे दीपमान बरस लक्षण प्रमाण कहिबा सावधाने शुण जम्बुद्वीप जे हेते प्रमाण प्लक्ष जे होई प्लक्ष जे तहि रदुगुण जम्बुद्वीप जे हे दीपख्यान प्लक्षरे से दीप विख्यात स्वल्पत जिह्वा अग्नि तहि अपरे छन्ति जेते रही प्रिय व्रत रहसे नंदन हतार नाम से दीप समूह भाग करी पुत्र को देला दंडधारी आउ शपथ पुत्र जेझा मते सप्त बरस यथा चिते कल्पे पर्यंत भोग कले स्वच्छंदे अवहनी मंडले बरस बरस नाम शुण तुमे तुही शिव जे जेव हन संतोष शांत होई सुभद्राक्षम जे अमृत अभय नाम जे सत तहि रे छन्ति गिरी सात नदी हूँ सात तहि ख्यात एथि जेते कह गिरी मान अछन्ति शुण हे राजन मणिकूट जे हे इंद्रसने वज्रकूट जे हे ज्योतिर्माने हिरण्यवृष्ट मेघमाल सुवर्ण शुंग सतुस्वल सावित्री सावित्री अंगी हिरसी देवी अरुण नर्म हणातटनी सुप्रभात जे हे सत्य संभा विख्यात आरह तरंभा ए महानदी ही माने तही एणु ए स्थिर जीवा रही
ତହିଁରେ ଜଳ ସ୍ନାନ ପାନେ ମାନବ ପଶୁ ଜୀବ ମାନେ ସକଳ ପାପ ଦୂର କରି ସୁଖେଣ ଅଛନ୍ତି ବିହରେ ଦେବଙ୍କ ଆୟୁ ସପ୍ରମାଣେ ଜୀବନ୍ତେ ତହିଁ ପ୍ରାଣୀ ମାନେ ଯଜ୍ଞ ଯୋଗ ନାମ ପ୍ରକାଶେ ସୂର୍ଯ୍ୟଙ୍କୁ ପୂଜନ୍ତି ସେ ନରେ ଆସ୍ତୁତି କରନ୍ତି ଏ ବଚନେ ଶୁଣ ରାଜନ ସାବଧାନେ ବିଷ୍ଣୁଙ୍କ ସ୍ୱରୂପକୁ ଧରି ଅଖିଳ ପ୍ରକାଶ ଯେ କରି ସେ ସପ୍ତ ବ୍ରହ୍ମ ଯେ ପୁରୁଷ ସକଳ ଭୂତେ ହେ ତାର ବାସ ତୁ ଯେ ଅଶେଷ ବହୁ ନାମ ତୋ ପାଦେ ଆମ୍ଭର ପ୍ରଣାମ ସେ ପଞ୍ଚଦୀପ ପକ୍ଷ ଆଦି ଏଥିରେ ଯେତେ ହେକ ପ୍ରସିଦ୍ଧି ସେ ଦୀପବାସୀଙ୍କ ଆୟୁଷ ଇନ୍ଦ୍ରିୟ ବଳ ଯେ ସାହସ ସ୍ୱଇଚ୍ଛା ମାନେ ସେ ହୁଅଇ ଉତ୍ତତି ତୋର ଯେଝା ତହିଁ ଆପକ୍ଷ ଦୀପର ଚାରି ପାଶେ ରଖି ରସ ସିନ୍ଧୁ ପ୍ରକାଶେ ଏହାକୁ ଦିଗୋର ବିସ୍ତାର ସ୍ମାଳନ ଦୀପ ନୃପବର ସୁରା ସମୁଦ୍ର ବେଢ଼ି ତାରେ ଅଛଇ ବଳହର ଆକାରେ ସେ ଦୀପ ଯାର ଅଧିକାର ପ୍ରିୟ ବ୍ରତର ଯେ କୁବର ଯଜ୍ଞ ବାହୁ ତାହାର ନାମ ସେ ସାଧୁ ବିଷ୍ଣୁ ପରାୟଣ ଏ ଦୀପ ସପ୍ତାହ ଭୋଗ କରି ପୁତ୍ରଙ୍କୁ ଦେଲା ଦଣ୍ଡଧାରୀ ବିଭାଗେ ତାର ସପ୍ତସୁତେ ନେଲେ ସେ ଯେ ଯାହାର ମତେ ସେ ସାତ କୁମହରଙ୍କ ନାମ ଶୁଣ ରାଜନ ସାବଧାନ ପାରିଭ୍ରଦ ଯେ ସୁରଚନା ଦେବ ବର୍ଷନେ ଯେ ଆପ୍ରାୟନା ରମଣ ଯେ ଅଭିଜ୍ଞାତ ସମନେ ଭାଇର ସାତ ଏହି ବରଷେ ନଦୀଗିରି ଏତେ ଅଛନ୍ତି ଦଣ୍ଡଧାରୀ ତଶୃଙ୍ଗ ଯେ ପୁଷ୍ପ ବର୍ଷେ ମୁକୁନ୍ଦ କୁନ୍ଦ ଯେଶ୍ୱର ସେ ସହସ୍ର ଶ୍ରୁତି ରସହିତେ ବାମଦେବ ପୃଷ୍ଠ ପର୍ବତେ ପ୍ରଥମ ନଦୀ হে ଅନୁମତି ଦ୍ୱିତୀୟ ସିନା ବାଲି ଖ୍ୟାତି ତୃତୀୟ ସରସ୍ୱତୀ ହୋଇ କୁହ ରାଜନ ପୁଣ ଦୂର ଆବର ନନ୍ଦାହାକାର ପୁଣ ନଦୀଙ୍କ ଏହି ତପ୍ତ ନାମ ବର୍ଷାବାସୀ ପୁରୁଷ ନାମ ଶ୍ରବଣ କର ତୁ ରାଜନ ସୁତଧର ଯେ ବୀର୍ଯାଧର ବସୁନ୍ଧର ଯେ ଈଶନ୍ଦର ଏ ଯେ ବରଷ ପ୍ରାଣୀ ମାନେ ତପଆରାଧି ଦିନେ ଦିନେ ସେ ରାଜା ଭଗବାନ ସୋମ ତାହାଙ୍କୁ କରହନ୍ତି ବନ୍ଦନ ନାଥ ତୋର ସୁଧାସାର ପିତୃଦେବତାହାଙ୍କ ସନ୍ତୋଷ ଆମ୍ଭେ ଯେ ତୋ ଚରଣେ ଶରଣ ଅମୃତ ପଦ ଯେ କାରଣ ଔଷଧିନାଥ ନମୋ ନମସ୍ତେ କଳା ପୂର୍ଣ୍ଣ ସମ ଘୃତ ସମୁଦ୍ର ମଧ୍ୟ ଦେଶେ
କୁଶଦୀପ ନାମ ପ୍ରକାଶେ କ୍ରମେ ସେ ସିନ୍ଧୁ ଦୀପମାନ ପୂର୍ବକୁ ଅପହରେ ଦ୍ୱିଗୁଣ ପ୍ରିୟ ବ୍ରତ ରହସେ ନନ୍ଦନ ହିରଣ୍ୟରୁ ତାହା ତାର ନାମ କୁଶଦୀପରେ ସେ ରାଜନ ତାହାର ଶପଥ ନନ୍ଦନ ସେ ଦୀପ କ୍ରମେ ଭାଗ କରି ପୁତ୍ରକୁ ଦେଲେ ଦଣ୍ଡଧାରୀ ଶପଥ ବରହସକୁ କଲା ଯେ ଯାହା ମତେ ତାଙ୍କୁ ଦେଲା ସକଳ ସମ୍ପଦ ଛାଡ଼ିଲା ଆପଣେ ତପଃ କଲା ବସୁଦାନ ଯେ ସ୍ତୁତି ଦ୍ରବ୍ୟ ଦୃଢ଼ ରୁଚି ଯେ ନାଭିଘୃତ ବସୁ ବିବିକ୍ତ ନାମ ଦେବ ଯେ ପୁତ୍ର ଏହୁ ନଦୀ ପର୍ବତ ସୀମା କରି ବେଭାରେ ଦେଲା ଦଣ୍ଡଧାରୀ ଗିରିଙ୍କ ନାମ ମହିପାଳ ଚକ୍ର ଚତୁଃଶୃଙ୍ଗ କପିଳ ଚିତ୍ରକୂଟ ଯେ ରୁଦ୍ରମୀ ନ ଦେବାନି करे ଗିରି ଦ୍ରବିଣ ଋଷିକୁଲ୍ୟା ଯେ ମିତ୍ର ବୃନ୍ଦା ମଧୁକୁଲ୍ୟା ଯେ ଶ୍ରୁତ ବନ୍ଦା ଦେବଗର୍ଭ ଯେ ଘୃତ ଚୁଲେ ମନ୍ତ୍ରମାଳା ଗିରି ଦୌହିତା ଏ ସପ୍ତ ନଦୀ ଜଳ ପାନେ ସୁଖେ ବଞ୍ଚନ୍ତି ତହିଁ ଜନେ ଅଗ୍ନି ଦେବତା ତାଙ୍କୁ ଯେ ସ୍ମରି ଅଛନ୍ତି ଏକ ମନ କରି ପରମ ବ୍ରହ୍ମହର ମୂରତି ତୋରୂପ ଯୋଗୀ ଜନେ ଚିନ୍ତି ସଂସାରେ ଯେତେ ସାଧୁ ଜନ ଯଜ୍ଞ କରନ୍ତି ତୋ ଅର୍ଚ୍ଚନ ହେମନ୍ତେ ନାନା ସ୍ତୁତି ମତେ ଅଗ୍ନି ପୂଜନ୍ତି ଯଥା ଚିତେ କ୍ଷୀର ସିନ୍ଧୁ ମହଦେ ଭାଗରେ ଦୀପ ଯେ କ୍ରଞ୍ଚ ନାମ ଧରେ କ୍ରଞ୍ଚ ନାମ ଯେ ଗିରିବର ତା ନାମେ ନାମ ସେ ଦୀପର ପ୍ରିୟବ୍ରତର ପୁତ୍ର ହୋଇ ଘୃତପୁଷ୍ଟର ନାମ ବହଇ ସେ ଦୀପ ରାଜ ହତ୍ୱର ତାହାର ଶପଥ ତାହାଙ୍କ କୁମର ସପ୍ତବରଷ ପୁତ୍ର ଦେଲେ ନିଶ୍ଚଳେ କୃଷ୍ଣଙ୍କୁ ବଜଇ ମଧୁରୁହ ଯେ ମେଘ ପୁଷ୍ଟେ ସୁଧାମ ଆମ ଯେ ବ୍ରାଜି ସୁଧାମା ଆମ ଯେ ବ୍ରାଜିଷ୍ଟେ ଲୋହିତାର୍ଣ୍ଣ ଯେ ନବସ୍ପୁଷ୍ଟି ଏ ସପ୍ତ ନାମେ ବର୍ଷ ଖ୍ୟାତି ଶ୍ଲୋକ ବର୍ଦ୍ଧମାନେ ଭୋଜନ ଉପଗ୍ରହଣ ନାମ ଆନ ନନ୍ଦନ হবে নিখ্যাত সর্বতো ভদ্র মিশি সাত অভয় শ্লোক তীর্থবতী অমৃত ঘ্রতা যে রূপবতী আচার্য যে পবিত্রবতী এ সপ্ত নদী নামে খ্যাতি এসবু নদীঙ্কর জল অবনি পবিত্র নির্মল সে জল করি নিজে পান কোন্তে সে যে হেতে জন পুরুষ ভদ্রবীণ দেবଙ୍କ নাম হরে সে পুণ যাହାର ଜଳ ପାନ କରି ଦେବଙ୍କୁ ପ୍ରାଣ ଧରି ପୂଜନ୍ତି ବରୁହୁଣକୁ ଯାଇ ସଲିଳମୟ
କଳେବର। ହେ ଅପମୟ ତୁ ଈଶ୍ୱର, ଭୁବନ ପବିତ୍ର ତୁ କର। ତୁମ୍ଭର ପାଦହର ବିନ୍ଦରେ, ତୁମ୍ଭର ପଦହର ବନ୍ଦନ। ଆମ୍ଭରେ ତେଣୁ କରିବନ, ତୁମ୍ଭର ଆପହରେ ବହଇ। ତୁମ୍ଭର ଅପହରେ ବହନ, ଆମ୍ଭର ପୂଜ କର ମନ। ଆମ୍ଭଙ୍କୁ ଅନୁକମ୍ପା କର, ବିବାହ ଭ୍ୟନ୍ତହର ପାଦହର। ଏ ଅନନ୍ତରେ ହେ ପରୀକ୍ଷିତ, ଶାକଦୀପର ଯେ ତଦନ୍ତ। ଅତି ସୁଖିଲ ଯେ ଯୋଜନ, ଶାକଦୀପର ପରିମାଣ। ଯଦି ସମୁଦ୍ର ବେଢ଼ି ତାରେ, ଅଛି ଯେ ବୟସ ପ୍ରକାରେ। ତହିଁରେ ଶାକ ତରୁବଣ, ସୁଗନ୍ଧ କର ହଇ ବିସ୍ତାର। ପ୍ରିୟ ବ୍ରତର ସେ କୋମର, ମେଥାତି ଥିଲା ନାମ ଯାହାର। ରଜଦୀପର କରି ତହିଁ, ଶାକଦୀପକୁ ସେ ପାଳଇ। ଦୀପକୁ 7 ଭାଗ କରି, ପୁତ୍ରକୁ ଦେଲା ଦଣ୍ଡଧାରୀ। ତାହାଙ୍କ ପୁତ୍ରଙ୍କର ନାମ, କହିବା ଶୁଣ ହେ ରାଜନ। ପବନାମ ଯେ ହେ ମନୋଜବ, ଧୂମାନିକ ଯେ ହେ ପୁରଜବ। ଚିତ୍ରଫେର ଯେ ହେ ବହୁରୂପ, ବିଶ୍ୱାଧାର ଯେ ହେ 7 ନୃପ। 7 ବରଷ ଯେଝା ମତେ, ଦେଇଏ ପୁତ୍ରେ ହେ ଯଥାଚିତେ। ପ୍ରଭୁ ପାଦରେ ହେ ଚିତ୍ତ ଦେଲା, ତପୋବନରେ ସେ ରହିଲା। ସେ ଦୀପ ପର୍ବତଙ୍କ ନାମ, କହିବା ଶୁଣ ହେ ରାଜନ। ସହସ୍ର ସ୍ରୋତ ଦେବପାଳ, ମହାନସ ସହତ କେଶଳ। ଗିରିବଳ ବୃହଦ୍ର ସୁଭାସନ, ଶୃଙ୍ଗ ଉରୁଶୃଙ୍ଗ ଯେ ହେ 7 ନାମ। ଅପରାଜିତା ନିଜ ଧୃତି, ଆୟୁଧ ଯେ ଶ୍ରହମ ଶ୍ରୁତି। ଉଭୟ ଶ୍ରୁତି ପଞ୍ଚପାଦେ, ଅଗଘାଦି 7 ନଦୀ। ସେ ବରଷର ଯେ ପୁରୁଷ, ଋତୁବ୍ରତ ଆହାଦି ବିଶେଷ। ପବନ ରୂପେ ହେ ଭଗବାନ, ତାହାଙ୍କୁ କରନ୍ତି ସେବନ। ପରମ ଯୋଗୀ ସମାଧିରେ, ସ୍ତୁତି କରନ୍ତି ସେ ପ୍ରଭାରେ। ଭୋଦେବ ପବନ ଆକାର, ତତେ ଆମ୍ଭର ନମସ୍କାର। ପ୍ରାଣୀଙ୍କ ଅନ୍ତର ବାହାରେ, ତୁ ନାଥ ଥାଉ ନିରନ୍ତରେ। ଦଧି ସିନ୍ଧୁ ପାହାରେ ରାଜନ, ପୁଷ୍ପଦୀପ ଯେ ହେ ଦ୍ୱିଗୁଣ। ସ୍ୱାଦି ଜଳ ସିନ୍ଧୁ ତାହାରେ, ବଢ଼ିଛି ବଳହୟ ଆକାରେ। ତହିଁ କମଳ ବିରାଜିତ, ସୁବର୍ଣ୍ଣମୟ ଲକ୍ଷପତ୍ର। ସେହି କମଳେ ହେ ଭଗବାନ, ବସନ୍ତି ଯେ କମଳାସନ। ଯାହାର ନାମ ଦୀପବର, ଲୋକ ପ୍ରସିଦ୍ଧ ଯେ ପୁଷ୍କର। ଏ ଦୀପ ମଧ୍ୟେ ହେ ନୃପବର, ପର୍ବତମାନ ସୌତଚିତ। ବିସ୍ତାରେ ଆୟୁତ ଯୋଜନ, ଚାରି ଦିଗରେ ହେ ରାଜନ।
ଇନ୍ଦ୍ରାଦି ଲୋକ ପାଳଙ୍କର ଅଛ ଏହୁ ଚାରିପୁର ମେରୁ ଭ୍ରମନ୍ତି ହି ଦିନଙ୍କର ଅପରେ ଭ୍ରମେ ଚକ୍ରତାର ଏ ଦୀପପତି ହି ବୃତ୍ତ ହୋତ ପ୍ରିୟବ୍ରତଙ୍କ ହଏ ପୁତ୍ର ଧାତକୀ ରମହଣର ଦୁଇ ବିତିହ୍ରତର ପୁତ୍ର ହୋଇ ଏ ଦୀପ ତାଙ୍କ ଅଧିକାର ଶୁଣ ପରୀକ୍ଷ ନୃପବର ଏ ସ୍ଥୂଳ ଲୋକଙ୍କ ସହିତେ ଏହି ସ୍ତୁତିରେ ଯଥାଚିତେ ଯେ ବ୍ରହ୍ମରୂପୀ ହି ଭଗବାନ ତାହାଙ୍କୁ କରହନ୍ତି ଭଜନ ବାସୀଗର ଭଜନ୍ତି ନିତ୍ୟ ପଦ୍ମାସର ଯାହାଙ୍କ ଚରହଣାର ବିନ୍ଦେ ନିତ୍ୟବାନ୍ତି ମୁହୁନିର ବୃନ୍ଦେ ଭକ୍ତି ଯୋଗରେ ସାଧୁଗଣ ପୂଜନ୍ତି ଯାହାର ଚରଣ ସେ ବ୍ରହ୍ମ ବିଶ୍ୱ ରୂପ ହୋଇ ଅଖିଳ ସୃଷ୍ଟି କି ବିଆଇ ଏ ବ୍ରହ୍ମରୂପୀ ଯେ ଠାକୁର ନମଇ ତାହାଙ୍କ ପୟର ଏହାର ପରେ ପରୀକ୍ଷିତ ଲୋକ ନାହାମେ ପର୍ବତ ତାହାର ମଧ୍ୟ ଯେଉଁ ସ୍ଥଳ ପାଞ୍ଚନ ଭୂମି ମହିପାଳ ମେରୁ ନାମ ମାନସ ମଧ୍ୟ ଦେଶେ କାଞ୍ଚନ ଭୂମି ଯେ ପ୍ରକାଶେ ଯେଣୁ ଏହାର ଅନନ୍ତରେ ଗତାଗତ ନାହିଁ ଅପରେ ଏଣୁ ଏ ଲୋକ ନାମ ଏ ସର୍ବ ଈଶ୍ୱର ଭିଆଣ ଏହୁ ଯେ ଭୂଗୋଳ ରାଜନ ପଞ୍ଚକୋଟି ଯେ ବିସ୍ତୀର୍ଣ୍ଣ ପୃଥିର ଚାରି ଭାଗ ସମ ଏ ଲୋକ କଲାଗିରି ନାମ ଅଖିଳ ଜଗତର ଗୁରୁ ଯେ ଆମେ ଯୋନି ମହାମେରୁ ଅଖିଳ ଲୋକଙ୍କର ହିତ ଏହା ଉପରେ ଯଥାଚିତ ଆଦି ଦିଗ୍ଗଜପତି ଏ ଚତୁରେ ରଖିଲେ କ୍ରମେ ସେ ବ୍ୟବହାରେ ଏ ଚାରି ଜଗପତି ନାମ ଧନୁର୍ପ ଶୁଣ ତୁ ଆପଣ ଋଷଭ ନାମ ଯେ ଏକର ପୁଷ୍କର ଚୂଡ଼ ଯେ ଅପର ଅପରାଜିତ ଯେ ବାମନ ଶେଷେ ଦୂରଇ ଏହି ନାମ ଏହାଙ୍କ ବଳ ନିମନ୍ତରେ ଅଖିଳ ବ୍ରହ୍ମାଣ୍ଡ ଠାକୁରେ ସେନା ଦିପାରି ସଦବରେ ନାନା ଆୟୁଧ ଧରି କରେ ସେ ହସ୍ତି ରକ୍ଷଣର ପାଇଁ ରଖିଲେ ପ୍ରଭୁ ଭାବଗ୍ରାହୀ ନାନା ଅଳଙ୍କାରକୁ ଦେଲେ ବିଚିତ୍ର ବେଶକୁ କରାଇ ଅପରେ ଗଦା ଧରି କରେ ବୁଲନ୍ତି ଲୋକ ପରେ ବରଷ ଦୀପ ନଦୀଗିରି ତୁମ୍ଭରେ କହିଲୁ ବିସ୍ତାରୀ ଲୋକାଲୋକି ଗିରି ଅନ୍ତରେ ଈଶ୍ୱର ସୃଷ୍ଟି ଅଗୋଚରେ ଅଖଣ୍ଡ ମଧ୍ୟରେ ରବି ସ୍ଥିତି ଭୂମି ସ୍ୱର୍ଗର ମଧ୍ୟବର୍ତ୍ତୀ ସୂର୍ଯ୍ୟ ଭୂମିର ଯେ ଅନନ୍ତର କହନ୍ତି ଧର୍ମ ବ୍ରହ୍ମାଣ୍ଡର ସୂର୍ଯ୍ୟ ଅଣ୍ଡ ମଧ୍ୟରେ
ମଧ୍ୟରେ ମଧ୍ୟ ପଞ୍ଚଶକୋଟି ଯେ ପ୍ରସିଦ୍ଧ ବୈରାଜ୍ୟ ରୂପେ ହେ ଗୃହସ୍ୱର ପ୍ରବିଷ୍ଟ ମୂର୍ତ୍ତା ହାଣ୍ଡି ମଧ୍ୟର ମୃତ ଅଣ୍ଡରେ ହେ ଦେଉନାହାନ୍ତି ମାର୍ତ୍ତଣ୍ଡ ନାମକୁ ବହନ୍ତି ହିରଣ୍ୟ ଅଣ୍ଡ ଯେ ସମ୍ଭବ ତେଣୁ ନାମ ହିରଣ ଗର୍ଭ ଦିଶ ଆକାଶ ସୂର୍ଯ୍ୟ କରି ବିଭାଗ ହୋଇ ଦଣ୍ଡଧାରୀ ଦେବର୍ତ୍ତିଜ୍ୟ କହର ନର ଆଦି ସୁରୀଶ୍ୱର୍ପ ବୃକ୍ଷ ପ୍ରସିଦ୍ଧି ଆମିର ଚକ୍ଷୁ ରୂପ ସେହି ସେ ସୂର୍ଯ୍ୟ ଅଖିଳ ଗୋସାଇଁ ତା ଶକ୍ତି ଜଗତେ ପ୍ରକାଶ ଜଗତ ତମ କରେ ନାଶ ବିଷ୍ଣୁର ରୂପ ସେ ସାକ୍ଷାତ କହଇ ବିପ୍ରହ ଜଗନ୍ନାଥ ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ୍ୟା ସଂହିତା ପଞ୍ଚମ ସ୍କନ୍ଧେ ଭୁବନ କୋଶ ବର୍ଣ୍ଣନ ବିଂଶ ଅଧ୍ୟାୟ। एकविंश अध्याय पंचम स्कंद एकविंश अध्याय शुक उवाच बोल प्रेमानंदवार हरि बोल भुवन कोश परिमाण कहिलु जेते हे कलक्षण एमंते दिबी मंडलर लक्षण शुण नृपवर चरण बेनी फाल जेने एककु आरोह के समाने तेसन धारह परिमाणी विधि मंडल जे समान एबेनी मध्य जे आकाश संलग्न तारु भय पार्श्व ए मध्य अंतरिक्ष रही सूर्यलोक कुहुतापई अनय बेनी भाग होई उत्तर दक्षिणे भ्रमई ओम भूर्भुवः नमो भगवते वासुदेवाय नमो भगवते वासुदेवाय नमो भगवते वासुदेवाय तुमेव माता च पिता तुमेव बन्धु च सखा तुमेव विद्यं त्वमिणं तुमेव सर्वं मम देव ओम श्री गणेशाय नमो नमो भगवते वासुदेवाय नमो भगवते वासुदेवाय समति सदा सुख शांति दीपम ज्योति परम ब्रह्मम दीपम ज्योति जनार्दनम दीपम ज्योति हरते पाप संध्या दीप नमस्तुते। ओ